ନମସ୍କାର। ଆପଣଙ୍କୁ ଯୋଗ ଶକ୍ତି କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ପ୍ରଭୁଚରଣ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ନୂଆ ଚିନ୍ତନ, ନୂଆ ଚେତନା, ମହା ଉପାୟ ନେଇ ଉପସ୍ଥାପିତ ହେଇଛି। ମୁଁ ଆଜି ଆପଣମାନଙ୍କୁ ଆଗକୁ ଆସୁଥିବା ହନୁମାନ ଜୟନ୍ତୀ ବା ହନୁମାନଜୀ, ବାଲାଜୀ ମହାରାଜ, ଯାହା କୁହନ୍ତି "ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମନ୍ତ ବଲବୀରା", ଯିଏ ସଙ୍କଟକୁ କାଟି ଦିଅନ୍ତି, ସବୁ ପ୍ରକାର ସଙ୍କଟରୁ ମୁକ୍ତି କରନ୍ତି, ସେଇ ସଙ୍କଟ ପ୍ରତ୍ୟେକ ମନୁଷ୍ୟ ଉପରେ ଆଜି ଅଛି। ସେଇ ସଙ୍କଟରୁ ହରଣ କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ହନୁମାନ ଜୟନ୍ତୀ ଦିନ କ'ଣ ପ୍ରୟୋଗ କରିବେ, ଆପଣଙ୍କ ଜୀବନରେ କ'ଣ ସମସ୍ୟା ଅଛି, ଯାହା କହି ରଖୁଛି। ପ୍ରଥମ ସମସ୍ୟା ହେଲା କରଜ ମୁକ୍ତି। କରଜ ମୁକ୍ତି ପାଇଁ, ମନର ଶାନ୍ତି ପାଇଁ, ଧନର ଆଗମ ପାଇଁ ଏବଂ ଆପଣଙ୍କର ଯାହା ବି ମନର ଅଶାନ୍ତି ଅଛି, ଦୁର୍ଦ୍ଦଶା ଅଛି, ଆପଣ ଦୁଃଖରେ ଚିନ୍ତାଗ୍ରସ୍ତ ହୋଇଛନ୍ତି, କର୍ଜରେ ବୁଡ଼ିକି ଅଛନ୍ତି, ଏ ସବୁ ସମସ୍ୟାର ସମାଧାନ ହନୁମାନଜୀଙ୍କର ଉପାୟ ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପିତ କଲି। କାଗଜ କଲମ ଧରି ବ୍ୟବସ୍ଥିତ ଭାବରେ ଲେଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମ ଉପାୟ, ଯଦି ଆପଣଙ୍କ ଜୀବନରେ କର୍ଜ ଅଛି, ଚାହୁଁଛନ୍ତି କର୍ଜ ମୁକ୍ତି ପାଇଁ, ଧନର ଆଗମ, ସୁଖ ଏବଂ ଶାନ୍ତିର ଆଗମ ପାଇଁ, ହନୁମାନ ଜୟନ୍ତୀ ଦିନ ଆପଣ ହନୁମାନଜୀଙ୍କୁ ସୋରିଷ ତେଲ ଏବଂ ଲବଙ୍ଗ, ସୋରିଷ ତେଲରେ ଲବଙ୍ଗ ମିଶେଇ ଆଳତି କରନ୍ତୁ। ହନୁମାନଜୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଆଶିଷ ପ୍ରଦାନ କରିବେ। କର୍ଜରୁ ମୁକ୍ତି ମଧ୍ୟ ପାଇବେ, ଧନର ଆଗମ ମଧ୍ୟ। ପ୍ରତ୍ୟେକ ମନୁଷ୍ୟକୁ ଆଜି ଧନ ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ପ୍ରଥମ ଉପାୟ। ଏବଂ ଦ୍ୱିତୀୟ ଉପାୟକୁ ଆସନ୍ତୁ, ଲେଖନ୍ତୁ। ଦ୍ୱିତୀୟ ଉପାୟ, ଧନ ପ୍ରାପ୍ତି ପାଇଁ, ଯଦି ଆପଣ ଧନର ଆଗମ, ଧନର ପ୍ରାପ୍ତି ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଗୋପୀ ଚନ୍ଦନ ଷ୍ଟିକ୍ ଆସୁଛି, ଖଣ୍ଡ ଖଣ୍ଡ ହୋଇ ଖଣ୍ଡ ଖଣ୍ଡ ଗୋପୀ ଚନ୍ଦନ ଆସୁଛି। ଗୋପୀ ଚନ୍ଦନ କ'ଣ କରିବେ ନା, ସାତ ଖଣ୍ଡ ଗୋପୀ ଚନ୍ଦନକୁ ଏକ ହଳଦିଆ ସୂତାରେ ବାନ୍ଧି ଦିଅନ୍ତୁ। ହନୁମାନ ଜୟନ୍ତୀ ଦିନ ହିଁ କରିବେ ଏବଂ ସେଇ ଗୋପୀ ଚନ୍ଦନକୁ ନେଇ ଏକ କଦଳୀ ଗଛକୁ ପଞ୍ଚୋପଚାରରେ ପୂଜା କରିବେ ଏବଂ କଦଳୀ ଗଛକୁ ପୂଜା କରିସାରିଲା ପରେ ସେ କଦଳୀ ଗଛରେ ସେ ଗୋପୀ ଚନ୍ଦନ ମାଳାଟିକୁ ଅର୍ପଣ କରନ୍ତୁ, ହନୁମାନଜୀଙ୍କୁ ଚିନ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧନର ଆଗମ ମଧ୍ୟ ହେବାରେ ଲାଗିବ। ଏବଂ ଯେଉଁ ଜାଗାରେ ଆପଣଙ୍କର ଧନ ଫସିକି ରହିଛି, ଯେଉଁଠି ଆପଣ କୌଣସି ଜାଗାରେ ଦେଇଛନ୍ତି, କାହାକୁ ମାଗୁଛନ୍ତି, ଦେଉନାହାନ୍ତି, ତା ଚିନ୍ତନ ବି କରିବେ। ଏଥିରେ ଆପଣଙ୍କୁ ବି ଧନ ମିଳିବାର ବହୁତ 100% ଗ୍ୟାରେଣ୍ଟି ଅଛି। ହନୁମାନଜୀଙ୍କର କୃପା ଲାଭ ହେଲେ ଆପଣଙ୍କୁ ଧନ ବି ଫେରସ୍ତ। ତିନି ନମ୍ବର ମହାଉପାୟ, ଧନ ପ୍ରାପ୍ତି ପାଇଁ ଆପଣ ଆଉ ଗୋଟିଏ ପ୍ରତିକାର ଲେଖନ୍ତୁ। ଗୋଟିଏ ନଡ଼ିଆ ନିଅନ୍ତୁ, ପାଣି ଥିବା ନଡ଼ିଆ। ସେ ନଡ଼ିଆରେ ସ୍ୱସ୍ତିକ କରନ୍ତୁ କିମ୍ବା ଶ୍ରୀରାମ ଲେଖନ୍ତୁ। ଲେଖନ୍ତୁ, ସ୍ୱସ୍ତିକ କରନ୍ତୁ କିମ୍ବା ଶ୍ରୀରାମ ଲେଖନ୍ତୁ। ଶ୍ରୀରାମ ଲେଖିଲା ପରେ ସେଥିରେ ମୋଲି ବା କାଲାବା, ଯେଉଁ ଆପଣ ହାତରେ ଲାଲ କିମ୍ବା ହଳଦିଆ ସୂତା ପିନ୍ଧୁଛନ୍ତି, ତାକୁ ଗୁଳେଇ ଦିଅନ୍ତୁ। ବାନ୍ଧି ତାକୁ ପଞ୍ଚୋପଚାର ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଏବଂ ଆପଣ ଅଗୁରୁ ବା ଗନ୍ଧ, ଅକ୍ଷତ ଏସବୁ ପ୍ରଦାନ କରି ପଞ୍ଚୋପଚାର ପୂଜା କରିବେ। ଆପଣ ନେଇ ତାକୁ ହନୁମାନଜୀ ମନ୍ଦିରରେ 11ଟି ମଙ୍ଗଳବାର ଚଢ଼ାବା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସୁଖ ଶାନ୍ତି ଅଶାନ୍ତି ଅଛି, ସେ ଦୂରକୁ ଚାଲିଯିବ ଏବଂ ବାଲାଜୀ ମହାରାଜ, ହନୁମାନଜୀ ମହାରାଜ ଆପଣ ସଙ୍କଟ ହରଣ। ପାଞ୍ଚ ନମ୍ବର ପ୍ରୟୋଗ। ପାଞ୍ଚ ନମ୍ବର ହେଲା ମାନସିକ ଅଶାନ୍ତି। ପ୍ରତ୍ୟେକ ମନୁଷ୍ୟ ଭିତରେ ମାନସିକ ଅଶାନ୍ତି ନିଶ୍ଚିନ୍ତ ଭାବରେ ଘେରି ରହିଛି। ମାନସିକ ଅଶାନ୍ତି ଦୂର କରିବା ପାଇଁ ଆପଣ ପାଞ୍ଚ ନମ୍ବର ପ୍ରୟୋଗଟି କରନ୍ତୁ। ଲେଖନ୍ତୁ, ପାଞ୍ଚ ନମ୍ବର ପ୍ରୟୋଗ ହେଲା ହନୁମାନଜୀଙ୍କର ସେବା କରନ୍ତୁ। ମାସର ଗୋଟିଏ ମଙ୍ଗଳବାର କିମ୍ବା ହନୁମାନ ଜୟନ୍ତୀ ଦିନ ବି କରନ୍ତୁ। ମାସର ଗୋଟିଏ ମଙ୍ଗଳବାର କିମ୍ବା ହନୁମାନ ଜୟନ୍ତୀ ଦିନ ଆପଣ ହନୁମାନଜୀ ମନ୍ଦିରରେ ଯାଇ ଚମେଲି ତେଲର ଦୀପଟି ପ୍ରଜ୍ୱଳନ କରନ୍ତୁ ଏବଂ ହନୁମାନ ଅଷ୍ଟକ, ବଜରଙ୍ଗ ବାଣ, ହନୁମାନ ଚାଳିଶା, ଇଏ ତିନୋଟି ଏକା ସାଙ୍ଗରେ ପାଠ କରନ୍ତୁ। ପାଠ କରିସାରିଲା ପରେ 11 ଟଙ୍କାର ପେଡ଼ା ଆପଣ ହନୁମାନଜୀଙ୍କୁ ପ୍ରସାଦ ଚଢ଼ାନ୍ତୁ ଏବଂ ସେହି ପ୍ରସାଦକୁ କୌଣସି ଗରିବ କିମ୍ବା କୌଣସି ଛୋଟ ଛୁଆଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଏହା ଆପଣ ମାସକୁ ଗୋଟିଏ ଥର କରନ୍ତୁ। ମାସକୁ ଲାଷ୍ଟ ଶେଷ ମଙ୍ଗଳବାର କିମ୍ବା ଏଇ ହନୁମାନ ଜୟନ୍ତୀରେ ପ୍ରୟୋଗ କରନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତିର ବିରାଜମାନ ଏବଂ ଆପଣଙ୍କୁ ବିଶେଷ ଭାବରେ ହନୁମାନଜୀଙ୍କର ଆଶୀର୍ବାଦ ପ୍ରାପ୍ତ। ଏବେ ଆସନ୍ତୁ ଜାଣିବା ଛଅ ନମ୍ବର ପ୍ରୟୋଗ। ଯଦି ଆପଣ ବିଶେଷ ଭାବରେ ଏଇ ପ୍ରୟୋଗଟି ହେଲା କର୍ଜ ମୁକ୍ତି। କର୍ଜ ମୁକ୍ତି, ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ଋଣର ଚିନ୍ତା ଆପଣଙ୍କୁ ଘାରି ରହିଛି, ତ ଆପଣମାନଙ୍କୁ ମୁଁ ଗୋଟିଏ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକି ଆପଣ 108 ଥର ଲାଲ କଲର ଆସନରେ ଆପଣ ପଶ୍ଚିମ ମୁଖା ହୋଇ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶୁଦ୍ଧ ସ୍ନାନ କରି, ଶାକାହାର ଭୋଜନ କରି 11ଟି ମଙ୍ଗଳବାର, 11 ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଜପ କରିବେ। କ'ଣ ସେ ମନ୍ତ୍ରଟି? ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ 11ଟି ମଙ୍ଗଳବାର 108। ଯଦି ଆପଣ ଦୈନନ୍ଦିନ ଜୀବନରେ ଏହି ମନ୍ତ୍ରକୁ ଜପ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କରଜ ମୁକ୍ତିରୁ ଆପଣ ଉଦ୍ଧାର ପାଇବେ। ହନୁମାନଜୀ ମହାରାଜ ଆପଣଙ୍କ ଉପରେ କୃପା କରିବେ। ଏବେ ଆସନ୍ତୁ ଜାଣିବା ବ୍ୟାପାର ବୃଦ୍ଧି। 7 ନମ୍ବର ପ୍ରୟୋଗ, ବ୍ୟାପାର ବୃଦ୍ଧି। ଆପଣ ଯଦି ଜଣେ ବ୍ୟବସାୟୀ, ତାହେଲେ ବ୍ୟାପାର ବୃଦ୍ଧି କେମିତି କରିବେ? ଆପଣଙ୍କ ଜୀବନରେ ବ୍ୟାପାର ବୃଦ୍ଧି ଆଉ ବ୍ୟାପାରର ସଫଳତା କେମିତି ପ୍ରାପ୍ତ କରିବେ, ଆସନ୍ତୁ ଜାଣିବା। ହନୁମାନ ଜୟନ୍ତୀ ଦିନ ଲେଖି ରଖନ୍ତୁ, ହନୁମାନ ଜୟନ୍ତୀ ଦିନ ଆପଣ ହନୁମାନଜୀଙ୍କୁ ସିନ୍ଦୁରୀ କଲର ବା ମହାବୀର କଲରର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଲଡୁ ଭୋଗ ଲଗାନ୍ତୁ। ବେସନର ଲଡୁ ହନୁମାନଜୀଙ୍କୁ ପ୍ରସାଦ ଲଗାନ୍ତୁ। ଦେଖିବେ ହନୁମାନଜୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ନିଜ ଜୀବନରେ ବ୍ୟାପାରର ବୃଦ୍ଧି ହେବାରେ ଲାଗିବ। ହନୁମାନଜୀ ଆପଣଙ୍କୁ ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରିବେ। ଏବଂ ଲାଷ୍ଟ ଉପାୟ, ଉପାୟଟି ହେଲା ଯଦି ଯେଉଁମାନେ ଚାକିରି କିମ୍ବା ଜବ୍ ପାଇଁ ଚେଷ୍ଟା ଜାରି ରଖିଛନ୍ତି, ନିଜ ଭିତରେ ଉତ୍ସାହ ଆସୁନି, ନିଜ ଭିତରରେ କୌଣସି ପ୍ରକାରର ଆପଣଙ୍କୁ ଲାଗୁଛି ଯେ ମୋର କେଉଁଠି ଗୋଟେ କମି ରହିଯାଇଛି, ତେଜତା ନାହିଁ, ଶକ୍ତି ନାହିଁ, ମାନସିକ ଦୁର୍ବଳତା ରହୁଛି, ତ ସେମାନେ ଏହି ପ୍ରୟୋଗଟି କରନ୍ତୁ। ଯେଉଁମାନେ ଚାକିରି ପାଇଁ ପ୍ରୟୋଗ କରୁଛନ୍ତି, ଚାକିରି ବାର ବାର ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଫେଲ୍ ହେଇଯାଉଛନ୍ତି, ତାକୁ ପ୍ରୟୋଗ କରନ୍ତୁ। କ'ଣ କରିବେ ଲେଖି ରଖନ୍ତୁ। ସୁନ୍ଦରକାଣ୍ଡ କିମ୍ବା ବଜରଙ୍ଗ ବାଣ କିମ୍ବା ଚାଳିଶା କିମ୍ବା ରାମାୟଣ, ଏହା ନିତ୍ୟ ପଠନ କରନ୍ତୁ। ହନୁମାନଜୀ ମନ୍ଦିରକୁ ଯିବେ, ନିତ୍ୟ ପଠନ କରିବେ। ଦେଖିବେ ଧୀରେ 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 ଆପଣଙ୍କ ଭିତରେ ତେଜତା, ବାଗ୍ମିତା ଏବଂ ଇଚ୍ଛା ଶକ୍ତି ସୁଦୃଢ଼ ହେବାରେ ଲାଗିବ ଏବଂ ଆପଣ ଯେଉଁଥିପାଇଁ ନିଜ ଜୀବନକୁ ପ୍ରୟୋଗ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ସେଥିରେ ସମ୍ପୂର୍ଣ୍ଣ ପାସ୍ ହେଇଯିବେ ଏବଂ ନିଜକୁ ଦକ୍ଷତା ସହ ସେଇଥିରେ ନିୟୋଜିତ କରିବେ। ତ ଆଜି ପାଇଁ ସମସ୍ତଙ୍କ ପାଇଁ ଆଜି ମହା ଉପାୟ ଏତିକି। ତ ନିଜ ଜୀବନରେ ଏଇ ହନୁମାନଜୀଙ୍କର ଯେତକ ପ୍ରୟୋଗ ବତେଇଲି, ଏସବୁକୁ ନିଜ ଜୀବନରେ ବ୍ୟବହାର କରନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଜୟ ଗୁରୁଦେବ, ଜୟ ଗୋମାତା।